ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଦେଲେ ଯୋଗ। କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗତକାଲି ପୁରୀରେ ନୌସେନା ଦିବସରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ଆଳୁ ଦରକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ସରକାରକୁ ବଦନାମ କରିବାକୁ ତିଆରି କରାଗଲା ମନୁଷ୍ୟକୃତ ଭାବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆଳୁ ଷଡଯନ୍ତ୍ର। ମାର୍କେଟରେ ପରିମାଣ କମିଲେ ବଢ଼େ ଦର। ଏବେ ସ୍ୱାଭାବିକ ଚିରେ ଡାଗୁ କାହୁ। ମହାରାଷ୍ଟ୍ରରେ ଆଜିଠୁ ଫଡନଭିସ୍ ସରକାର। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡନଭିସ୍। ଆଜାଦ ମୈଦାନରେ ଭବ୍ୟ ଆୟୋଜନ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଦେବେ ଯୋଗ। ଶିମିଳିପାଳ ଅଭୟାରଣ୍ୟରୁ ପୁଣି ଧରା ହେଲେ ଶିକାରୀ। ଅତ୍ୟାଧୁନିକ ଟ୍ରାପ୍ କ୍ୟାମେରା ସହାୟତାରେ ତିନି ଜଣ ଦୁର୍ଦ୍ଦାନ୍ତ ଶିକାରୀ ହେଲେ ଗିରଫ। ପାଞ୍ଚଟି ଦେଶୀ ବନ୍ଧୁକ, ଗୋଟିଏ ଅର୍ଦ୍ଧାଚାରୀ ବନ୍ଧୁକ, ବାରୁଦ ସହ ଶିକାର ପାଇଁ ବ୍ୟବହୃତ ସାମଗ୍ରୀ ଜବତ। ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁସାରେ ମାମଲା ହୋଇଛି। ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା ଟୁ ଦେଖିବାକୁ ହଲ୍ରେ ଅସମ୍ଭବ ଭିଡ଼। ଫିଲ୍ମ ହଲ୍ରେ ଲମ୍ବା ଲାଇନ। ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଦଳା ଚକଟାରେ ଜଣେ ମହିଳା ମୃତ, ପୁଅ ଗୁରୁତର। ଦେଶର ଏକାଥରେ 10,000 ସ୍କ୍ରିନ୍ରେ ରିଲିଜ ହେଉଛି ପୁଷ୍ପା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।